ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ବହୁତ ସ୍ପେଶାଲ୍ ଡେ ମାଆଙ୍କ ପାଇଁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି କ'ଣ। ଆଉ ଏ ଶାଢ଼ୀଟି ହେଉଛି ନୂଆ ଶାଢ଼ୀ। ଆଉ ଶାଢ଼ୀଟି କେମିତି ଲାଗୁଛି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଶାଢ଼ୀଟି ହେଉଛି ଆଜି ମାଆଙ୍କ ପାଇଁ ଆସିଛି, କାହିଁକିନା ଆଜି ହେଉଛି ମାଆଙ୍କର ଜନ୍ମଦିନ। ଆଉ ମୁଁ ଜାଣି ଦେଇଥିବାରୁ କାଲି ସାର୍ଙ୍କୁ କହିଥିଲେ, ସାର୍ ଏଇ ଶାଢ଼ୀଟି ନେଇ ଆସିଥିଲେ ମାଆଙ୍କ ପାଇଁ। ଆଉ ମା ମନା କରୁଥିଲେ, କହିଲେ, "ନାଇଁ, ମୁଁ ପିନ୍ଧିବିନି ନୂଆ ଶାଢ଼ୀ।" ମୁଁ ବାଧ୍ୟ କରିବାରୁ ମା ପିନ୍ଧି ଦେଇଥିଲେ। ଆଉ ପିନ୍ଧି ସାରି ଠାକୁର ପୂଜା କରିନେଇଥିଲେ। ଆଉ ମୁଁ ଠାକୁର ପୂଜା ସରିଲା ପରେ ପଖାଳ ଟିକେ ଖାଇ ନେଇଥିଲି। ତାପରେ ପନିର, ସାର୍ ତ ନାହାନ୍ତି, ସାର୍ଙ୍କ ସାଙ୍ଗ ହାତରେ ପନିର ଟିକେ ମଗେଇଥିଲି। ତ ଏପଟେ ପନିର କାଟୁ କାଟୁ ମା ଶାଗ ନେଇ ଆସିଲେ, ସଜନା ଶାଗ। ଆଉ ତାପରେ ଯେଉଁ ମୁଣ୍ଡ ବିନ୍ଧା, କୁହନି ମୋର। ଏକରେ ତ ପୁରୀରେ ଓଦା ହେଇ ହେଇ ଘରକୁ ଆସିଥିଲି, ତାପରେ ପଖାଳ ଖାଇଦେଲି, ତାପରେ ଥଣ୍ଡା ଥିଲା ନା, ତା ଦେହରେ ପଖାଳ ଖାଇସାରିଲା ପରେ ଆଉ ମୁଣ୍ଡ ଆଉ ରହିଲାନି। ତ ମୁଣ୍ଡ ବିନ୍ଧୁ, ଯାହା ହଉ, ରୋଷେଇ ତ କରିବାକୁ ପଡ଼ିବ, କାହିଁକିନା ସାଇ ସ୍କୁଲ ଯାଇଛି, ସ୍କୁଲରୁ ଆସିଲେ ସେ ଖାଇବ। ତ ତା ଭିତରେ ମୋର ଭାତ, ଡାଲି ଆଉ ପୋଟଳ, ପନିର, ଆଳୁ ପକେଇ ଟିକେ ତରକାରୀ କରିନେଇଥିଲି। ତାପରେ ସଜନା ଶାଗ ମା ଯେହେତୁ ଆଣିଥିଲେ, ତାକୁ ଟିକେ ଭେଣ୍ଡି ପକେଇ ଭାଜି ନେଇଥିଲି। ତା ଭିତରେ ସାଇ ପଳେଇ ଆସିଥିଲା। ତା ଭିତରେ ମା ତାକୁ ଗାଧୋଇ ପାଧୋଇ ରେଡ଼ି କରିଦେଇଥିଲେ। ମୁଁ ଟିକେ ତାକୁ ଖୋଇ ଦେଇଥିଲି। ଖୋଇ ସାରିଲା ପରେ ଆଉ ମାଆଙ୍କର ମୋର ବସି ଯାଇଥିଲୁ ଖାଇବା ପାଇଁ। ଆଉ ଖାଇସାରିଲା ପରେ ଆଉ କ'ଣ, ଆମର ତ କିଛି କାମ ନାହିଁ ନା। ଖାଇସାରିଲା ପରେ ଆଉ ହାଉସ୍ ୱାଇଫ୍ ମାନେ କ'ଣ, ନିଦ।